କି କିନ୍ତୁ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଚିନ୍ମୟ ଭାଇ ତମ୍ପି ସେ ରୁମାଲକୁ ଯାହା କହିବ ସେ ତମ କଥା ଶୁଣିବ ହେଲା। କୁହ ରୁମାଲ ରୁମାଲ ମୋ ଶ୍ୱଶୁର ଘରକୁ ଚାଲିଯା। ଠିକ ଅଛି ମୁଁ ଧର୍ମ ଶ୍ୱଶୁର କରିଦେବି। ଓକେ କୁହ ରୁମାଲ ରୁମାଲ ମୋ ଶ୍ୱଶୁର ଘରକୁ ଚାଲିଯା। ମୋ ଶ୍ୱଶୁର ଘରକୁ ଚାଲିଯା। ଆଉ ମୋ ଶାଳୀ ପାଖରୁ ମୋ ଶାଳୀ ପାଖରୁ କେତେ ଜଣ? ଆଜ୍ଞା ଧର୍ମ ଶ୍ୱଶୁର 4-5 ଜଣ ଅଛନ୍ତି, କିଛି ଟେନସନ୍ ନାହିଁ। କୁହ ମୋ ଶାଳୀ ପାଖରୁ ମୋ ଶାଳୀ ପାଖରୁ ମୋ ପାଇଁ କିଛି ଜିନିଷ ନେଇକି ଆସେ। ମୋ ପାଇଁ କିଛି ଜିନିଷ ନେଇକି ଆସେ। ଆଚ୍ଛା ଚିନ୍ମୟ ଭାଇ ତମେ ତମ ଶାଳୀ ପାଖରୁ କ'ଣ ଚାହୁଁଛ ଟିକେ ମନେ ମନେ ଚିନ୍ତା କର। ତମେ ଯାହା ଚିନ୍ତା କରିବ ରୁମାଲ ନେଇକି ଆସିବ। ଓକେ